ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣମାନେ ଏକ ଏଭଳି ମାଛ ବିଷୟରେ ଜାଣିବେ, ଯେଉଁ ମାଛ ପହଁରିବା ସହ ଉଡ଼ିପାରେ ଓ ଚାଲି ବି ପାରେ ଏବଂ ବିଶ୍ୱର ସବୁଠୁ ଛୋଟ ବାଛୁରୀ କେଉଁଠି ଅଛି ଏବଂ ଏହାର ନାଁ କ'ଣ। ଏହିପରି 10ଟି ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 10। ଆପଣମାନେ ଆପଣଙ୍କ ଘରେ ଝିଟିପିଟି ତ ଦେଖିଥିବେ। ଆମ ପୃଥିବୀରେ ଏକ ଏଭଳି ଝିଟିପିଟି ବି ଅଛି, ଯାହା ଉଡ଼ିପାରେ। ଏହି ଝିଟିପିଟିର ନାଁ ହେଉଛି ଡ୍ରାକୋ ଲିଜାର୍ଡ଼। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ଡ୍ରାକୋ ଭୋଲାନ୍ସ। ଏହାର ସାଇଜ୍ ପ୍ରାୟ 8 ଇଞ୍ଚରୁ 9 ଇଞ୍ଚ ଯାଏ ବି ହୋଇଥାଏ। ଫ୍ୟାକ୍ଟ ନମ୍ବର 9। ଇଣ୍ଡୋନେସିଆ ହେଉଛି ପୃଥିବୀର ଏକମାତ୍ର ଦେଶ, ଯାହାର 20,000 ନୋଟ୍ରେ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଭଗବାନ ଶ୍ରୀ ଗଣେଶଙ୍କ ଚିତ୍ର ରହିଛି। ଫ୍ୟାକ୍ଟ ନମ୍ବର 8। ଆଜି ଯେଉଁଠି ଭାରତରେ ଦିନ ପ୍ରତିଦିନ ପେଟ୍ରୋଲର ଦର ବୃଦ୍ଧି ପାଇବାରେ ଲାଗିଛି, ଯାହା ହେଉଛି 110 ଟଙ୍କା ପର୍ ଲିଟର, ସେଇଠି ଆମ ପୃଥିବୀରେ ଏକ ଏଭଳି ଦେଶ ବି ଅଛି, ଯାହାର ନାମ ହେଉଛି ଭେନଜୁଏଲା। ଏହି ଦେଶରେ ପେଟ୍ରୋଲର ଦର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ପେଟ୍ରୋଲ ଦାମ ହେଉଛି 2 GBP per litre। ଏହାକୁ ଯଦି ଆମେ ଇଣ୍ଡିଆନ୍ କରେନ୍ସିକୁ କନଭର୍ଟ କରିବା, ତାହା ପ୍ରାୟ 2 ଟଙ୍କା ପର୍ ଲିଟର ହେବ। ଏହାର କାରଣ ହେଉଛି ବିଶ୍ୱର ଅନେକ ବଡ଼ ବଡ଼ ତୈଳ ଭଣ୍ଡାର ବା ଅଏଲ୍ ଷ୍ଟୋରେଜ୍ ଭେନେଜୁଏଲାରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 7। BMW, ଏହି ଅଟୋମୋବାଇଲ୍ କମ୍ପାନୀର ନାମ ତ ଆପଣମାନେ ଶୁଣିଥିବେ। ଏହି କମ୍ପାନୀର ଗାଡ଼ି ଦୁନିଆର ଅନ୍ୟ ମହଙ୍ଗା ଗାଡ଼ି କମ୍ପାନୀ ମଧ୍ୟରୁ ଅନ୍ୟତମ। କ'ଣ ଆପଣ ଜାଣିଛନ୍ତି ଏହି ବିଏମ୍ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି ବାଭାରିଆ ମୋଟର ୱାର୍କସ୍। ଫ୍ୟାକ୍ଟ ନମ୍ବର 6। ପରମାଣୁ ବୋମା ବା ନ୍ୟୁକ୍ଲିୟର ବମ୍, ଯାହାର ନାଁ ଶୁଣିଲେ ଆମ ମନକୁ ଆସେ ଜାପାନର ହିରୋସୀମା ଏବଂ ନାଗାସାକି କଥା। ଏହି ପରମାଣୁ ବୋମାର ଭୟାବହତା ଏତେ ଯେ ଗୋଟେ ସେକେଣ୍ଡରେ ଏହା ପ୍ରାୟ ସେହି ସ୍ଥାନର 99% ଜନସଂଖ୍ୟାକୁ ମୃତ୍ୟୁମୁଖକୁ ଠେଲି ଦେଇଥାଏ। କ'ଣ ଆପଣ ଜାଣିଛନ୍ତି, ଦୁନିଆର ପ୍ରଥମ ଯୁଦ୍ଧରେ ବ୍ୟବହାର ହୋଇଥିବା ପରମାଣୁ ବୋମା, ଯାହାକି ଅଗଷ୍ଟ 6, 1945ରେ ଜାପାନର ହିରୋସୀମାରେ ପକାଯାଇଥିଲା, ତାହାର ନାମ କ'ଣ ଥିଲା? ଏହି ପରମାଣୁ ବୋମାର ନାମ ଥିଲା ଲିଟିଲ୍ ବୟ। ଫ୍ୟାକ୍ଟ ନମ୍ବର 5। ଆପଣମାନେ ତ ଜାଣିଥିବେ କି ଆମର ଦେଶର ରାଷ୍ଟ୍ରୀୟ ଫୁଲ ହେଉଛି ପଦ୍ମ ଫୁଲ। କ'ଣ ଆପଣ ଜାଣିଛନ୍ତି, ପୃଥିବୀରେ ଏକ ଏଭଳି ଦେଶ ଅଛି, ଯାହାର ରାଷ୍ଟ୍ରୀୟ ଫୁଲ ବି ପଦ୍ମ ଫୁଲ? ସେହି ଦେଶର ନାମ ହେଉଛି ଭିଏତନାମ। ଭିଏତନାମର ରାଷ୍ଟ୍ରୀୟ ଫୁଲର ନାଁ ବି ପଦ୍ମ ଫୁଲ। ଫ୍ୟାକ୍ଟ ନମ୍ବର 4। ସାଧାରଣତଃ ଆମେ ଯଦି ମାଛକୁ ପାଣିରୁ ବାହାର କରିଦେଉ, ତାହେଲେ କିଛି ସମୟ ମଧ୍ୟରେ ସେ ମରିଯାଇପାରେ। କିନ୍ତୁ ଗାର୍ନାଇ ଫିସ୍ ନାମକ ଏକ ସାମୁଦ୍ରିକ ମାଛ ଅଛି, ଯେଉଁ ମାଛ ପାଣିରେ ପହଁରିବା ସହିତ ସ୍ଥଳଭାଗରେ ଚାଲିପାରେ ଏବଂ ବାୟୁରେ ଉଡ଼ି ମଧ୍ୟ ପାରେ। ଫ୍ୟାକ୍ଟ ନମ୍ବର 3। ବାଂଲାଦେଶରେ ବିଶ୍ୱର ସବୁଠୁ ଛୋଟ ବାଛୁରୀ ଅଛି, ଯାହାର ନାମ ହେଉଛି ରାନୀ। ଏହାର ବୟସ ପ୍ରାୟ 23 ମାସ। ଏହାର ଉଚ୍ଚତା ହେଉଛି 20 ଇଞ୍ଚ ଏବଂ ଏହାର ଓଜନ ହେଉଛି ମାତ୍ର 28 କେଜି। ଫ୍ୟାକ୍ଟ ନମ୍ବର 2। ଇସ୍ରାଏଲ ଏତେ ଛୋଟ ଦେଶ କି ଆପଣ 2 ଘଣ୍ଟା ଭିତରେ ଏହି ଦେଶର ପୂର୍ବ ଏବଂ ପଶ୍ଚିମକୁ ଯାଇକି ବୁଲିକି ବି ଆସିପାରିବେ ଏବଂ ଉତ୍ତରରୁ ଦକ୍ଷିଣକୁ ବୁଲିବାକୁ ମାତ୍ର 9 ଦିନ ସମୟ ଲାଗେ। ଫ୍ୟାକ୍ଟ ନମ୍ବର 1। ଆମେ ଯେଉଁ ପୃଥିବୀରେ ରହୁଛୁ, କ'ଣ ଆପଣମାନେ କେବେ ଭାବିଛନ୍ତି, ଏହି ପୃଥିବୀର ସମୁଦାୟ ଓଜନ କେତେ ହେବ? ସାଇଣ୍ଟିଷ୍ଟ ମାନଙ୍କ କିଛି ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ପୃଥିବୀର ଓଜନ ହେଉଛି ପ୍ରାୟ 59740000000000000000000 kilograms। ଆପଣମାନେ କହିବେ କି ବୈଜ୍ଞାନିକମାନେ କ'ଣ ଓଜନ ମାପକ ଯନ୍ତ୍ରରେ ପୃଥିବୀର ଓଜନ ମାପିଥିଲେ? ତ ସେମାନେ ଏହାର ଓଜନ କେମିତି ଜାଣିଲେ? ବୈଜ୍ଞାନିକମାନେ ଗଣିତ ଏବଂ ଲ ଅଫ୍ ଗ୍ରାଭିଟିକୁ ବ୍ୟବହାର କରି ଏହାର ଓଜନକୁ ଜାଣିବାରେ ସକ୍ଷମ ହୋଇଥିଲେ। ତ ଆଜିର ଭିଡ଼ିଓକୁ ଏଇଠାରେ ମୁଁ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ କିଛି ନଲେଜ ଦେଇଥିବ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।